ଭାଇ ଆପଣ ଏବେ ଆସିଲେ ଏଇପଟୁ? ଏଇପଟୁ ଆସିଲି ପରା ଯାଉଛି ଆପଣ ତ ଗାଁ ବୁଲିଲୁ। ଆଚ୍ଛା ଆମ ଏବେ ଗାଁ କେମିତି କାଳିଆ ଲାଗିଲା ବଳି ଆପଣଙ୍କୁ? ଯାଉଛି। ବହୁତ ବଢିଆ ସୁନ୍ଦର ଗାଁ ପ୍ରକୃତି ଯାହାକୁ ଯୋଉ ମାନେ ଯୋଉ କଣ କହୁଛନ୍ତି ପ୍ରକୃତି ଯାହାକୁ ଗିଫ୍ଟ ଦେଇଛି ଆପଣ ହଉଛନ୍ତି ବହୁତ ଭାଗ୍ୟବାନ ଲୋକ ଯୋଉ ଏତେ ଗୋଟେ ସୁନ୍ଦର ପ୍ରକୃତି ଭିତରେ ରହୁଛନ୍ତି ଯୋଉଟା କି ଦେଖି ବହୁତ ବଢିଆ ଲାଗିଲା। ଖାସ୍ ଆମର ଯଦି ଟାଉନରେ ବି ଲୋକମାନେ ଏତେ ଶିକ୍ଷିତ ହୁଅନ୍ତେ ଏମିତି ସୁନ୍ଦର ସୁନ୍ଦର ମାନେ ଏମିତି ମାନେ ଭଲ ସେ ଗ୍ରିନେରୀ ଟିକେ ମେଣ୍ଟେନ୍ କରି ରଖିଥାନ୍ତେ। ଆମର ଟିକେ ଟିକେ କଥାକୁ ଗୋଟେ ବିଜୁଳିର ଗୋଟେ ଲାଇନ୍ ଯଦି ଗଲା ବୋଲି କହିଲେ ତାର ଗୋଟେ ଗଲା ବୋଲି କହିଲେ ଗୋଟେ ଗଛକୁ କାଟି ଦେଉଛନ୍ତି। ଏତି ଟିକେ ବି ସିଭିକ୍ ସେନ୍ସର ମାନେ ଅଭାବ ଏତେ ଘୋର ଅଛି ପୁରା। ବହୁତ ଶିକ୍ଷିତ ସେମାନେ ପାଠଶାଠ ପଢ଼ୁଛନ୍ତି ବଟ୍ ସିଭିକ୍ ସେନ୍ସର ମାନେ ନଲେଜ ଜିରୋ। ତ ଯେହେତୁ ଗାଁ ଲୋକମାନେ ଆମର ଟ୍ରାଇବାଲ ଲୋକମାନେ ଆଦିବାସୀ ଲୋକମାନେ ବହୁତ ସୁନ୍ଦର କିରି ଏ ଜାଗା ରଖିଛନ୍ତି। ବହୁତ ମାନେ ପ୍ରକୃତିକୁ ସେମାନେ ଧ୍ୟାନ ଦେଉଛନ୍ତି। ମୁଁ ତ ଭାବୁଛି କି ଆପଣମାନେ ବହୁତ ଭାଗ୍ୟବାନ ଯେ ଏମିତି ଜାଗାରେ ଆପଣମାନେ ଜନ୍ମ ନେଇଛନ୍ତି। ଆଉ ମୁଁ ବହୁତ ଭାଗ୍ୟବାନ ଯେ ଆପଣଙ୍କ ଗାଁକୁ ମୁଁ ବୁଲିବାକୁ ଆସିଛି। ଧନ୍ୟବାଦ ଆଜ୍ଞା ଧନ୍ୟବାଦ।